ক্লস থ্রি রুব ছাত্র ছাত্রী মানুষ স্বাগত করুছি পিলা মানে আমার ইউট্যুব চ্যানেল ডিগ্রি ক্লাস উইথ হিমান স্যার পিল আজ ক্লাসে ইউভিএস এনভাইরমেন্টাল সাইন্স বা এ ই সি সি যেটা কে এ বলে কে তার পিলে মানে আমি দুই নম্বরীয় প্রশ্ন আলোচনা করা আজ কিছু সিলেকশন যেটা কি পরীক্ষা অত্যন্ত গুরুত্বপূর্ণ প্রশ্ন যে আমার টেলেগ্রাম গ্রুপে জয়েন হয়েন ডিসক্রিপশন লিঙ্ক দিয়েছি ন টেিগ্রামে যাই সর্চ করি জয়েন হয়ে যাব ডিগ্রি ক্লাস উইথ কি তো পিলা মানে দেখ প্রথম প্রশ্ন কোথা ভারতের তৃণমূল পরেশ আন্দোলনগুড় কত গুরুত্বপূর্ণ প্রশ্ন কিনা আমি এই যে প্রশ্নটি রয়েছি ଏଇ ଯେଉଁ ୟୁନିଟି ରହିଛି ପିଲା ଆମେ ଆଧେରେ ଭାରତର ସବୁ ଆନ୍ଦୋଳନ ଉପରେ ଜାଣିବା କାହିଁକିନା ଆନ୍ଦୋଳନ ଉପରକୁ ନିହାତି ତିନୋଟି ଚାରୋଟି ପ୍ରଶ୍ନ ତୁମର ଆସିବ ପିଲା ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ ଗୁଡ଼ିକ କ'ଣ ପିଲାମାନେ ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ ମଧ୍ୟରେ ଚିପ୍କୋ ଆନ୍ଦୋଳନ ଆରେ ଚିପ୍କୋ ହେଲା ଯେଉଁଟାକି ଗଛକୁ କୁଣ୍ଡେଇକି ଧରିବା ଆପିକୋ ନର୍ମଦା ବଞ୍ଚାଓ କର୍ଣ୍ଣାଟକରେ ୱିକ୍ କେଲାପଟାସ୍ ବୃକ୍ଷରୋପଣ ବିରୋଧରେ ମେଘାଳୟରେ ଗାବ ଉପତ୍ୟକାରେ ୟୁରାନିୟମ ଖନରକୁ ବିରୋଧ ଆଦି ଉଲ୍ଲେଖନୀୟ ତାପରେ ଦେଖ ପିଲାମାନେ କ'ଣ ଦ୍ୱିତୀୟ ପ୍ରଶ୍ନ ରହିଛି ତୁମ ସାମ୍ନାରେ ପିଲାମାନେ ପିଲାମାନେ ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ ନା ପରିବେଶ ସୁରକ୍ଷା କ୍ଷେତ୍ରରେ ଅମୃତା ଦେବୀଙ୍କ ଭୂମିକା କ'ଣ ଥିଲା ଯେଉଁ ପରିବେଶ ସୁରକ୍ଷା ପାଇଁ ଅମୃତା ଦେବୀ ଥିଲେ ତାଙ୍କର ଭୂମିକା କ'ଣ ନା ଅମୃତା ଦେବୀଙ୍କ ନେତୃତ୍ୱରେ ତିନିଶହରୁ ଅଧିକ ମହିଳା ସେମାନଙ୍କ ପବିତ୍ର ବୃକ୍ଷଟାକୁ ବିରୋଧ କରିବାକୁ ଯାଇ ମୃତ୍ୟୁମାନେ ତାଙ୍କର ଯେଉଁ ବୃକ୍ଷ କଟାଯାଉଥିଲା ସେହି ସମୟରେ ଅମିତା ଦେବୀଙ୍କ ସପକ୍ଷରେ ତାଙ୍କ ସହିତ ମିଶିକି ତିନିଶହ ତିନିଶହରୁ ଅଧିକ ମହିଳା କ'ଣ ବୃକ୍ଷକ ତାକୁ ବିରୋଧ କରିଥିଲେ ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ବି ହୋଇଥିଲା ଚିପ୍କୋ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଲେଖ କ'ଣ କେଉଁମାନେ ଏହାର ଭୂମିକା ନେଇଥିଲେ ହେଲେ ଉଣେଇଶହ ତେସ୍ତୋରି ମସିହାର ଉପର ଅଳକା ନଦୀର ଉଣେଇଶହ ତେସ୍ତରି ମସିହାର ଉପର ଅଳକା ନଦୀର ଉପତ୍ୟକାରେ ମଣ୍ଡଳ ଗ୍ରାମରବାସୀମାନେ ବ୍ୟବସାୟୀ ଭିତ୍ତିକ ଗଛ କଟା ଏବଂ ଏହା ଦ୍ୱାରା ପ୍ରୟୋଜିତ ବନ୍ୟା ପରିସ୍ଥିତିକୁ ବିରୋଧ କରିବା ଉଦ୍ଦେଶ୍ୟରେ ସଂଗଠିତ ହୋଇ ଆନ୍ଦୋଳନ କରିଥିଲେ ସଂଗଠିତ ମାନେ ମିଶିକି ଯେହେତୁ ଉପକମ୍ ଅଳକା ନଦୀ ଉପତ୍ୟକାରେ ଯେଉଁ ଗ୍ରାମର ଗଛ କଟା ପାଇଁ ସେମାନେ ସଂଗଠିତ ହୋଇ ଆନ୍ଦୋଳନ କରିଥିଲେ ଏବଂ ଏହାକୁ ଚିକୋ ଆନ୍ଦୋଳନ କରାଯାଏ ଏହା ହେଉଛି ସୁନ୍ଦରଲାଲଙ୍କ ନେତୃତ୍ୱ ରହିଥିଲା ଏମାନେ ଏକ ଶିଶୁମାନେ କ'ଣ କରିଥିଲେ ନା ଗଛକୁ ଯାଇ କୁଣ୍ଡେଇକି ଦେଇଥିଲେ ଗଛ କାଟିବାକୁ ଆସିଥିଲେ ଗଛକୁ କୁଣ୍ଡେଇକି

ଯୋଜନା ମାଧ୍ୟମରେ ପରିବେଶ ଅବକ୍ଷୟ ବହୁ ଲୋକ ବାସହୀନ ହେବା ଆଶଙ୍କାରେ ଏହି ଯୋଜନାକୁ ବିରୋଧ କରାହେଉଥିଲା କ'ଣ ପ୍ରସ୍ତାବିତ ଯେଉଁ ନର୍ମଦା ଯେଉଁ ଯୋଜନା ଥିଲା ତା'ପରେ ଅବକ୍ଷୟ ହେଉଥିଲା କ'ଣ ନା ବାସହୀନ ହେବାର ଆବଶ୍ୟକ କାହିଁକିନା ଲୋକମାନଙ୍କର ବାସସ୍ଥଳୀ ଭାଙ୍ଗି ଯାଇପାରେ ଏବଂ ଯୋଜନାକୁ ବିରୋଧ କରାଯାଇଥିଲା ମହିଳାମାନଙ୍କୁ କାହିଁକି ପରିବେଶ ଶିକ୍ଷା ସହ ସଂଶ୍ଳିଷ୍ଟ କରାଯାଇଛି ବୋଲି ପରବର୍ତ୍ତୀ ପ୍ରଶ୍ନ ମହିଳାମାନଙ୍କୁ ପରିବେଶ ଶିକ୍ଷା ସହିତ ସଂଶ୍ଳିଷ୍ଟ ବା ସାମିଲ କରାଗଲା ପରିବେଶ ସଂରକ୍ଷଣର ସୁରକ୍ଷା ଦିଗରେ ସେମାନଙ୍କୁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବେ ଏହା ଫଳରେ ପ୍ରଦୂଷଣ ନିୟନ୍ତ୍ରଣ କରିବେ ମାନେ କାହିଁକି ନା ମହିଳାମାନଙ୍କୁ ତାଙ୍କ ସହିତ କ'ଣ କରାଗଲା ମିଶି କରାଗଲା କାହିଁକି ଯେହେତୁ ତାଙ୍କର ଉଲ୍ଲେଖନୀୟ ଭୂମିକା ରହିଛି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ସେଥିପାଇଁ କିପରି କେବେ ଓ କେଉଁଠାରେ ମାନବ ପରିବେଶ ଉପରେ ଜାତିସଂଘ ସମ୍ମିଳନୀ ହୋଇଥିଲା କେବେ ଓ କେଉଁଠାରେ ମାନବ ପରିବେଶ ଉପରେ ଜାତିସଂଘ ସମ୍ମିଳନୀ ହୋଇଥିଲା ନା ଉଣେଇଶହ ବାସ୍ତରି ମସିହାରେ ସ୍ଵିଡେନର ଷ୍ଟକ୍ହୋମାରେ ଉଣେଇଶହ ବାସ୍ତରି ମସିହାରେ ସ୍ଵିଡେନର ଷ୍ଟକ୍ହୋମ୍ ଠାରେ ଅଞ୍ଚାନ୍ ତରଫରୁ ମାନବ ପରିବେଶ ଉପରେ ଜାତିସଂଘର ସମ୍ମିଳନୀ ଅନୁଷ୍ଠିତ ଅଞ୍ଚାନ୍ ତରଫରୁ ମା କ'ଣ ହେଇଥିଲା ପିଲାମାନେ ଜାତିସଂଘ ସମ୍ମିଳନୀ ଉପରେ ଅନୁଷ୍ଠିତ ହୋଇଥିଲା ଚିକ୍କୋ ଆନ୍ଦୋଳନର ପ୍ରଭାବ କ'ଣ ଥିଲା ଚିକ୍କୋ ଆନ୍ଦୋଳନ ପାଇଁ ନା ଚିକ୍କୋ ଆନ୍ଦୋଳନର ଅଭିନବ ଉପାୟ ମହିଳା ଓ ଶିଶୁମାନେ ଗଛ କଟାକୁ ପ୍ରତିରୋଧ କରିବା ସହିତ ଆନ୍ଦୋଳନକାରୀ ସମ୍ପୃକ୍ତ ଗଛକୁ ଘେରି ରହିଲେ ଫଳରେ ବହୁ ସଂଖ୍ୟକ ଗଛ କଟା ମନ୍ଦିର ମାନେ ଯେତେବେଳେ ଚିକୋ ଆନ୍ଦୋଳନ ଗଛ କାଟିବାକୁ ଆସିଥିଲେ ଶିଶୁ ଓ ମହିଳାମାନେ ଗଛକୁ କୁଣ୍ଡେଇକି ଧରିଲେ ବା ତା ଚାରିକର ଘେରିକି ରହିଲେ ଯାହାଫଳରେ କି ଗଛ କଟାଟା ବହୁମାତ୍ରାରେ କମିଯାଇଥିଲା পরবর্তী প্রশ্ন ইউভিএস পিল দুই নম্বরিয়া সিলেকশন কোশ্চন গুড়া পরীক্ষা অত্যন্ত গুরুত্বপূর্ণ প্রশ্ন কলে তেহরি ঠিক প্রস্তাবিত নদীবন্ধ নির্মাণ লোক মানে বিরোধ করলে তেহেরিঠে তেহরি থাকা তেহেঠার প্রস্তাবিত নদীবন্ধ

ପରିବେଶର ଯେଉଁ ପ୍ରତିହତ କରିବା ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା ଅବହେ ଖକୁ ରୋକିବା ପାଇଁ ତାହାକୁ ଆମେ ନର୍ମଦା ମଞ୍ଚ ଆନ୍ଦୋଳନ ବୋଲି କହିପାରିବା ବୋଲି ଇଭିଏସ୍ର ପିଲାମାନେ ଯେଉଁମାନେ ମାରାଥନ୍ କ୍ଲାସ୍ ଦେଖିନ ଗୋଟେ ଗୋଟିଏ ମ୍ୟାରାଥନ୍ କ୍ଲାସ୍ ହୋଇଛି ଦେଖିନବ ଆଜି ବି ପିଲାମାନେ ମାରାଥନ୍ କ୍ଲାସ୍ ହେବ ଏବଂ প্ৰিভিয় ইয় কোচ্চন আৰু এ বৰ্ষৰ প্ৰশ্নৰ উত্তৰ গুড়া আজি আমি আলোচনা কৰিব ইএছ ৰ আমাৰ টাৰ্গেট অলপ ভাল ৰেজল্ট কেমি এটা পঞ্চানবে নব্বে কেমি ৰখিব দেখ পিলা মানে পৰৱৰ্তী প্ৰশ্ন উত্তৰ প্ৰদেশৰ পৰিৱেশ আন্দোলন মহিলা মানৰ ভূমিকা ক'ত থাকে উত্তৰ প্ৰদেশ ইউপি ହେଲେ ଉଣେଇଶହ ବାସ୍ତରି ମସିହାରେ ଆଡ଼ଭାନୀ ଗ୍ରାମର ବନ ବନଦେବୀ ହେଲା ବଚ୍ଚନୋଦେବୀ ସରି ଆଡ଼ଭାନୀ ଗ୍ରାମର ଯେଉଁ ବଚ୍ଚୋ ଦେବୀ ଓ ରାଣୀ ଗ୍ରାମର ଗୌରୀ ଦେବୀ ଗଛ କଟାକୁ ବିରୋଧ କରିଥିଲେ କ'ଣ ଆଡ଼ଭାନୀ ଗ୍ରାମରେ କିଏ ଥିଲେ ପିଲାମାନେ ବଚ୍ଚନ ଦେବୀ ଓ ରାଣୀ ଗ୍ରାମର ଗୌରୀ ଦେବୀ ଗଛ କଟାକୁ ବିରୋଧ କରିଥିଲେ ଏବଂ ଉଣେଇଶହ ଛୟାଅଶୀ ମସିହାରେ ୱାତିଜଳା ଗ୍ରାମରେ ଚିମିନ୍ ଦେବୀ ଓ ଚୂର୍ଣ୍ଣପତ୍ର ଖଣି ଖୋଲା ବିରୁଦ୍ଧରେ ଆନ୍ଦୋଳନ ସେ କରିଥିଲେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ କେରଳର ନୀରବ ଉପତ୍ୟକାର ପ୍ରସ୍ତାବିତ ବିଦ୍ୟୁତ୍ ପ୍ରକଳ୍ପ କାହିଁକି କାର୍ଯ୍ୟକାରୀ ହୋଇପାରିଲା ନାହିଁ କେରଳର ନିରବ ଉପତ୍ୟକାର ପିଲା ନା କେରଳର ସରକାରଙ୍କର ପ୍ରସ୍ତାବିତ ନିରବ ଉପତ୍ୟକାର ଘଞ୍ଚ ଗ୍ରୀଷ୍ମମଣ୍ଡଳୀୟ ଜଙ୍ଗଲ ମଧ୍ୟରେ ଘଞ୍ଚ ଗ୍ରୀଷ୍ମମଣ୍ଡଳୀୟ ଜଙ୍ଗଲ ମଧ୍ୟରେ ଏକ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ପରିବେଶବିତ ମାନେ ପରିବେଶ ଅବକ୍ଷୟ ଓ ବନ୍ୟା ଆଶଙ୍କାରେ ବିରୋଧ କରିଥିଲେ ବନ୍ୟା ଆଶଙ୍କା ପରିବେଶ ଆଗରେ ବିରୋଧ କରିଥିଲେ ଫଳରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ହସ୍ତକ୍ଷେପ ଫଳରେ ଏହି ପ୍ରକଳ୍ପ ବନ୍ଦ କରିଦିଆଯାଇଥିଲା କର୍ଣ୍ଣାଟକରୁ କ୍ଷୁଦ୍ର ଚାଷୀମାନେ କେବେ କାହିଁକି ବିରୋଧ କରିଥିଲେ ପିଲା କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନଙ୍କୁ ନା ଉଣେଇଶହ ତେୟାଅଶୀ ମସିହାରେ କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନେ ୱିକଲ ପଟାବାସ ବୃକ୍ଷରୋପଣ ବିରୁଦ୍ଧରେ ଆକଳନ କରିଥିଲେ ମାନେ ଯେତେବେଳେ କର୍ଣ୍ଣାଟକର ଚାଷୀମାନେ ଶୁଣିଲେ ତାଙ୍କ ବିଲରେ ୱିକଲ୍ ପଟ୍ଟାପସ୍ ଭଳି ଚାଷ କରାଯିବ ସେମାନେ ଆକୁ ବିରୋଧ କରୁଥିଲେ ଏହି ବୃକ୍ଷ ମୃତ୍ତିକାକୁ ଶୁଷ୍କ କରିଦିଏ ଏହା ପରିବେଶ ନିମନ୍ତେ ଏବଂ ତାଙ୍କର ଚାଷ ହେବନି ଯେତେବେଳେ ମୃତ୍ତିକା ଶୁଷ୍କ ହୋଇଯିବ ସେମାନେ ଚାଷ କରିପାରିବେନି ସେଥିପାଇଁ ସେମାନେ ବିରୋଧ କରିଥିଲେ গন্ধমাৰধন পাহৰি কেও মানক আন্দোলন কৰিলে ন গন্ধমাৰধন পাহৰি খি প্ৰকল্প বিৰুদ্ধে গন্ধমাৰধন যুৱ পৰিষদ দ্বাৰা পৰিচালিত আন্দোলন উভয় আদিবাসী অদিবাসী মানে অংশগ্ৰহণ কৰিলে বক্সাইড খি প্ৰকল্প বন্ধ কৰিব নিমন্তে এই আন্দোলন যথাৰ্থ পিলে মানে পৰৱৰ্তী প্ৰশ্ন দেখ ইছৰ পিলা মানে ক' দিলেকশন প্ৰশ্ন ନା ପରିବେଶ ସୁରକ୍ଷା କ୍ଷେତ୍ରରେ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସଙ୍କର ଭୂମିକା କ'ଣ ଥିଲାବେଳେ ନା ଶ୍ରୀଯୁକ୍ତ ପ୍ରସାଦ ଦାସଙ୍କ ନେତୃତ୍ୱରେ ଓଡ଼ିଶା ପରିବେଶ ସମାଜ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲକୁ ଭାରତ ସରକାରଙ୍କ ଦ୍ୱାରା ଏହି ଜୈବମଣ୍ଡ ସଂରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଇବାର ସମର୍ଥନ ହୋଇପାରିଲେ କେଉଁମାନେ ଚିଲିକା ହ୍ରାଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନକୁ ବିରୋଧ କରିଥିଲେ ନା ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସଙ୍କ ନେତୃତ୍ୱରେ ଓଡ଼ିଶା ମହାସଂଘ ଅନ୍ୟ ସ୍ୱେଚ୍ଛାସେବୀ ସଂଘ ଅଟେ ନାଇଁ କ'ଣ ଓଡ଼ିଶାର ମହାସଂଘ ଆଉ ଅନ୍ୟ ସ୍ୱଚ୍ଛାଚେବାରୀ ସଂଘମାନେ ଏହାର ବିରୋଧ କରିଥିଲେ କ'ଣ ଟାଟା କମ୍ପାନୀର ଯେଉଁ ଚିଙ୍ଗୁଡ଼ି ଫାର୍ମ କରାଯାଇଥିଲା ତାକୁ ବିରୋଧ କରିଥିଲେ ଢେଙ୍କାନାଳ ଢେଙ୍କାନାଳର ଆକ୍ସନ୍ ଗ୍ରୁପ୍ ପରିବେଶ ପ୍ରଦୂଷଣର ନିରାକରଣ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ ଢେଙ୍କାନାଳର ଓ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ସମ୍ପର୍କିତ ପ୍ରସଙ୍ଗରେ ସଚେତନତା ବୃଦ୍ଧି ନିମନ୍ତେ ଉଣେଇଶହ ବୟାନବେ ମସିହା ଜୁଲାଇ ପହିଲାରୁ ଆକ୍ସନ୍ ଗ୍ରୁପ୍ ଦ୍ୱାରା ପ୍ରଚାରିତ ହୋଇଥିଲା ଆକ୍ସନ୍ ଗ୍ରୁପ୍ ଦ୍ୱାରା ସତର ନମ୍ବର କେଉଁ କେନ୍ଦୁଝରର କେଉଁମାନେ କାହିଁକି ଖଣି ଓ କାର୍ଯ୍ୟକଳାପ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ କେନ୍ଦୁଝରର ଭୂୟାଁ ଜୁଆଙ୍ଗ ମୁଣ୍ଡା ସାଆନ୍ତାଳ ମାନେ ସାଆନ୍ତାଳମାନଙ୍କ ମାନେ ଖରି କାର୍ଯ୍ୟକଳାପ ଦ୍ୱାରା ଜଙ୍ଗଲ କ୍ଷୟ ହେବାକୁ ଏବଂ ସେମାନଙ୍କ ବାସଚ୍ୟୁତ ହେବାରୁ ବିରୋଧ କରିଥିଲେ ବେଳେ ପରବର୍ତ୍ତୀ ପ୍ରଶ୍ନ ଦେଖ ପରିବେଶର ସୁରକ୍ଷାର ବେସରକାରୀ ସଂଗଠନ ଗୁଡ଼ିକର ଭୂମିକା ପିଲା ପରିବେଶ କିପରି ଧ୍ୱଂସ ଯାଉଛି ଏହା ପାଇଁ କି ଦାୟୀ କିଏ ଏହାକୁ କିପରି ରୋକାଯାଇପାରିବ ସେ ସମ୍ପର୍କରେ ବେସରକାରୀ ସଂଗଠନ ଗୁଡ଼ିକ ଲୋକମାନଙ୍କୁ ଅବଗତ କରାଇଥାନ୍ତି ଓ ବିକାଶର ପ୍ରକ୍ରିୟାରେ ବିକଳ୍ପ ସରଳ ଉପାୟ ନିରୂପଣ ମାନେ ଯେଉଁମାନେ ପରିବେଶର ସଂଗଠନ ଗୁଡ଼ିକ କେମିତି କ୍ଷୟ ହେଉଛି ସେ ଉପରେ ପିଲା ହେଲା ଏତିକି ପିଲାମାନେ ଆଜି ଆମେ ଆଲୋଚନା କଲେ ପରିବେଶ ଅଧ୍ୟୟନର ବା ଏନଭାଇରମେଣ୍ଟ ସାଇନ୍ସର ପିଲା ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଦୁଇ ମାସ